ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଯେକି ଆଷାଢ଼ ମାସ 15 ଦିନ, ଜୁନ ମାସର 29 ତାରିଖ, ଶନିବାର। ଆଜି ଘାତଚନ୍ଦ୍ର ଧନୁରାଶିର। ଆଜି ଜନ୍ମ ହେଉଥିବା ଶିଶୁର ମୀନରାଶି, ବିପ୍ରବର୍ଣ୍ଣ, ନରଗଣ। ଦିବା 9ଟା 46 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ କାଂସ୍ୟ ପାତ୍ର ଓ ମାସ ଧନ ଦାନ କରିବା ବିଧେୟ। ଆଜି ଅଷ୍ଟମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନାରିକେଳ, ଅର୍ଥାତ୍ ନଡ଼ିଆ ଭୋଜନ ନିଷିଦ୍ଧ। ଦିବା 2ଟା 50 ମିନିଟ୍ ପରେ ଅଲାବୁ, ଅର୍ଥାତ୍ ଲାଉ ଭୋଜନ ନିଷିଦ୍ଧ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସଂକ୍ଷେପ, ମାନେ ସମ୍ପର୍କରେ ସଂକ୍ଷେପରେ ଆମେ ଜାଣିବା। କ'ଣ ଆସୁଛି ଦେଖିବା। 29 ତାରିଖ ଶନିବାର, 12ଟି ରାଶିର ରାଶିଫଳ। ମେଷରାଶି, ଆପଣଙ୍କର ଆଜି ବହୁତ ସାରା ସମସ୍ୟା ରହିବ, କିନ୍ତୁ ଆପଣ ତାର ସମାଧାନ ଖେଳେଇବା, ବାହାର କରିବା। ଯେତେ ବି ଯାହା ବି ହଉ, ଆପଣଙ୍କ ଜୀବନରେ ଏମିତି ସମସ୍ୟା ସମାଧାନ ଆସିବାର ବାଟ ଅଛି ଯେ କି ଅନେକ ଅପରଚ୍ୟୁନିଟି ଆସିବ। ଆପଣ ତାକୁ ହାତ ଛଡ଼ା ହୁଏତ କରିଦେଇ ପାରନ୍ତି। ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ, ହଁ ମୁଁ କରିଦେବି, କିନ୍ତୁ କାର୍ଯ୍ୟ କରି ପାରିବେ ନାହିଁ, ହୁଏତ କରିନାହାନ୍ତି ଆଗରୁ। ଆପଣଙ୍କ ଜୀବନରେ କିଛି ପାଇବାକୁ ହେଲେ ବହୁତ ପରିଶ୍ରମ, ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ବାଧାବିଘ୍ନ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ଇଏ ସହଜ ସେତେବେଳେ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ ଫଳ ମିଳିବା ସମ୍ଭବ ନୁହଁ। ତେଣୁ ସଫଳତା ମିଳିବା ବହୁତ କଷ୍ଟ ହୋଇଥାଏ। ଆପଣ ଯଦି ଖାଲି ବସିକି ଭାବିବେ କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ। କର୍ମ କଲେ ନିଶ୍ଚିତ ଭାବରେ ଏ କାର୍ଡ଼ କହୁଛି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଖରେ ବହୁତ ଶକ୍ତି ରହିବ, ବହୁତ କାମ ଆଜି ରହିବ। ଆପଣଙ୍କର ଆଳସ୍ୟତା କାରଣରୁ କିଛି କାମକୁ ଆପଣ ହାତଛଡ଼ା କରିଦେଇ ପାରନ୍ତି। ତେଣୁ କର୍ମ କରନ୍ତୁ। ଇଏ କାର୍ଡ଼ର ଅର୍ଥ, ଯଦି କର୍ମ କରିବେ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ସଫଳତା ଅଛି, ବିନା କର୍ମ, ବିନା କଷ୍ଟରେ କୌଣସି ସଫଳତା ନାହିଁ। ଆପଣ ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ କର୍ମ କଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସଫଳତା ମିଳିବ। ତା ନହେଲେ ପ୍ରତ୍ୟେକ କାର୍ଯ୍ୟରେ, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ପ୍ରତ୍ୟେକ କାର୍ଯ୍ୟରେ ପଥରୋଧ ହେବ, ପ୍ରତ୍ୟେକ କାର୍ଯ୍ୟରେ କିଛି ଆଘାତ ପ୍ରାପ୍ତ ଯୋଗ ହେବ, ମାନେ ବ୍ରେକଅପ୍ ନେବ। ତେଣୁ ଯାହା ବି କିଛି କରନ୍ତୁ, ଘର ପରିବାର ଦାମ୍ପତ୍ୟ ଜୀବନ କିଛି ଅଭାବ ରହିଗଲା ପରି ଲାଗିଯିବ। ଲଭ୍ ରିଲେସନ୍ ମତାନ୍ତର ଆଭାସ ଆସିବ। ବ୍ୟବସାୟୀ ମାନେ ବିଜନେସକୁ ଧ୍ୟାନ ଟିକେ ଦିଅନ୍ତୁ, ପରିଷ୍କାର ରଖନ୍ତୁ, ସବୁ କ୍ଲିୟର ରଖିବା ଦରକାର ଅଛି ଏ ସମୟରେ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏ ଉପାଦାନ ଅଗ୍ନିଗୁଣ ତତ୍ତ୍ୱ ତମ। ଏହାଙ୍କର କିଛି ଭଲ ଗୁଣ ଜାଣନ୍ତୁ, କିଛି ଖରାପ ଗୁଣ ମଧ୍ୟ ଜାଣନ୍ତୁ। ଭଲ ଗୁଣ ରହିଲେ ତ ଭଲ, କିନ୍ତୁ ଖରାପ ଗୁଣଟାକୁ କିପରି ମନ ଭିତରୁ ତ୍ୟାଗ କରିବେ, ସେଇ ଅଭ୍ୟାସ ଜାରି ରଖନ୍ତୁ। ରଖିଲେ ଆପଣଙ୍କର ଲାଇଫ୍ ନିଶ୍ଚିତ ଭାବରେ ସେଟଲମେଣ୍ଟ ହେବ। ଆପଣଙ୍କର ଲାଇଫ୍ରେ କୌଣସି ମଙ୍ଗଳ ହେବ। ଅନେକ କିଛି କାର୍ଯ୍ୟ ଯେଉଁ ବାଧା ବିଘ୍ନ ଉପୁଜୁଛି, ଯେଉଁ କାର୍ଯ୍ୟ ଅପୂର୍ଣ୍ଣ ରହୁଛି, ତା ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅଭ୍ୟାସ ନ କଲେ କୌଣସି ଜିନିଷ ଆଭାସ ମିଳେ ନା। ତେଣୁ ସକାରାତ୍ମକ ଗୁଣ କହିବି ଯଦି, ମୋର ପ୍ରିୟ ମେଷରାଶି, ସତ୍ୟବାଦୀ ହେଇଥାନ୍ତି ଏମାନେ, ସତ୍ପଥଗାମୀ, ପରିଶ୍ରମୀ ବହୁତ ହେଇଥାନ୍ତି, ଦୁଃସାହସୀ, ନିର୍ଭୀକ, ଉଦ୍ୟମଶୀଳ ଏମାନେ ହେଇଥାନ୍ତି, ସ୍ୱାଧୀନ ଚେତା ଏମାନେ, ଚରିତ୍ରବାନ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଗୁଣ କିଛି ଭିତର ଗୁଣ ଖରାପ ରହୁଛି। ଆତ୍ମକେନ୍ଦ୍ରିକ, ସ୍ୱାର୍ଥପର, ଅହଙ୍କାରୀ, ଅଧୈର୍ଯ୍ୟ, ବୃଥା ଅଭିମାନ, ଯେଉଁ କଥାରେ କିଛି ନାହିଁ ଅଭିମାନ କରିବା, ଅମାନସିକତା, ପ୍ରତିହିଂସା ପରାୟଣ ହେଇଥାନ୍ତି ଏମାନେ। ଈର୍ଷା ସଦାବେଳେ ମନ ଭିତରେ ଥାଏ। ଉତ୍ତେଜିତ, ରୁକ୍ଷ ସ୍ୱଭାବରେ ଏମାନେ ହୋଇଥାନ୍ତି। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ତ କର୍ମ କପାଳର, ଇଏ ତ ପ୍ରଭୁ ସୃଷ୍ଟିଙ୍କର ଇଚ୍ଛା। ତେଣୁ ଆପଣ ଏଇ ଯେଉଁ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ ଏଇ ନକାରାତ୍ମକ ଚିନ୍ତନକୁ ପରିହାର କରି ଯଦି ସକାରାତ୍ମକ ଚିନ୍ତନକୁ ଆପଣେଇ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବେ। ଇଏ ସହଜରେ ସରଳ ଉପାୟରେ ଗ୍ରହ ଦୋଷ ଗୁଡ଼ିକ, କର୍ମ ଦୋଷ ଗୁଡ଼ିକ ଧୀରେ ଧୀରେ ବଦଳିଯିବ, ବଦଳିବା ସକ୍ଷମ ମଧ୍ୟ ହେବ, ଆପଣ ମଧ୍ୟ ଲାଭବାନ ହେବେ। ତେଣୁ ଏହି କାମକୁ ଆପଣ ନିହାତି ଧ୍ୟାନ ଦେବା ମୋର ଆବଶ୍ୟକ ଅଛି, ମୋର ଭାଇ ଭଉଣୀ ମାନେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ମୁଁ ଯଦି କହିବି, ଆପଣଙ୍କର ଯେଉଁ ପୋଜିସନ୍, ଆପଣଙ୍କର ଉପରେ ବହୁତ ଚାପ ଅଛି ଆଜି। ଚାପ ବି ରହିବ, ବହୁତ ବୋଝ ବି ରହିବ ଆପଣଙ୍କ ଉପରେ। ଏତେ ବୋଝ ରହିବ ଯେ ଆପଣ ସେଥିପାଇଁ ଚିନ୍ତିତ ହୋଇପଡ଼ିବେ। ଆପଣଙ୍କର ଦରକାର ଠାରୁ ଅଧିକ କାମ ମୁଣ୍ଡକୁ ଆପଣ ନେଇଯାଇଛନ୍ତି। ତଥାପି ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ବି କରିବେ। ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କର କିଛି ଦେହ ବି ଖରାପ ହେଇପାରେ। ଦାୟିତ୍ୱ ଆପଣଙ୍କ ଉପରେ ରହୁଛି। ତଥାପି ଆପଣ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଆପଣଙ୍କର ଶକ୍ତି କମିଯିବ, ଆପଣଙ୍କ ଜୀବନରେ କିଛି ଅସୁବିଧା ଘଟଣା ଘଟି ଯାଇପାରେ। ଆପଣ ଆପଣଙ୍କ ବୋଝକୁ ପରିବାର ସହିତ ସେୟାର କରନ୍ତୁ। କିଛି ନିଜ ମୁଣ୍ଡ ଭିତରେ ସବୁ ଚାପିକି ରଖିବା ଆବଶ୍ୟକ ନାହିଁ। ସେ କରଜ ହେଇଥାଉ ବା ଋଣ ହେଇଥାଉ ବା କୌଣସି ସମସ୍ୟାକୁ ନେଇକି ହେଇଥାଉ ବା ଯେକୌଣସି ଘଟଣା ଘଟୁ, ଆକୁ ପରିବାର ସହିତ ଆଲୋଚନା କରନ୍ତୁ। ସମସ୍ତଙ୍କୁ କହିଲେ, ମନ କଥା କହିଦେଲେ ହାଲୁକା ଲାଗେ, ହାଲୁକା ବି ମଧ୍ୟ ଲାଗିବ। କାରଣ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହଁ। ସମସ୍ତେ ମିଳିମିଶି କାର୍ଯ୍ୟକୁ ଯଦି ଆପଣେଇ ନିଅନ୍ତି, ଆପଣଙ୍କ ମୁଣ୍ଡରେ ଯେଉଁ ଭାରିପଣ ଅଛି, ଆପଣ ତାକୁ ବୋଝକୁ ପରିବାର ସହିତ ସେୟାର କରିଦିଅନ୍ତୁ, ବାଣ୍ଟି ଦିଅନ୍ତୁ ଓ ଦେଖିବେ ସବୁ କାର୍ଯ୍ୟ ସମ୍ଭବରେ ପରିଣତ ହେଇଯିବ ଏବଂ ଆପଣଙ୍କର ବୋଝ ମଧ୍ୟ ହାଲୁକା ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଚିଡ଼ଚିଡ଼ା ଭାବ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର ଆଜି ଏଇ ଯେଉଁ ସମସ୍ୟାକୁ ଦେଖି ଅନେକ ବନ୍ଧୁର ହାତ ଆପଣଙ୍କ ପାଖକୁ ଆସିପାରେ କିମ୍ବା ବନ୍ଧୁ ମିଳନ ହେଇପାରେ କିମ୍ବା ସାଙ୍ଗ ମିତ୍ର ଏମାନଙ୍କ ସହିତ ଯେଉଁ ମିଳନ ହେବାର ଯୋଗ ରହୁଛି, ଏମାନଙ୍କ ସହିତ ବସି ଆପଣଙ୍କର ଦୁଃଖ ସୁଖକୁ ସେୟାର କରନ୍ତୁ। ଦେଖିବେ ଆପଣଙ୍କର ଅନେକ କାର୍ଯ୍ୟ ସମାଧାନ ହେଇଯିବ। ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଶୁକ୍ରଙ୍କ କାରଣରୁ ଆପଣଙ୍କର ଯଦି ଆମେ କହିବା ସକାରାତ୍ମକ ବା ଭଲ ଗୁଣ କଥା କହିବା, ମାନେ ବାସ୍ତବବାଦୀ ଆପଣ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ସଦାଚାରୀ, ହୃଦୟବାନ, ବିଶ୍ୱାସୀ, କଳାପ୍ରିୟ, ଜିଜ୍ଞାସୁ, ଦୟାଳୁ ସ୍ୱଭାବର ମଧ୍ୟ ଆପଣଙ୍କର ଏ ପ୍ରକୃତି ମଧ୍ୟ ଥାଏ। କିନ୍ତୁ ଆପଣଙ୍କର ଯେଉଁ ନକାରାତ୍ମକ ଗୁଣ କିଛି ଗୁଡ଼ିଏ ରହିଯାଉଛି, ଏଇ ଯେଉଁ ଉଗ୍ରକୋପୀ, ଅବାଧ୍ୟ, ଅପ୍ରିୟ, ଜିଦଖୋର ପ୍ରକୃତି, ଭାବପ୍ରବଣ, ରାଜକୀୟ ଚଳଣି, ସ୍ୱାର୍ଥପରତା, ଅଯୁକ୍ତିତ ଚିନ୍ତାଧାରା, ପକ୍ଷପାତୀ ଧାରଣା, ଅମାର୍ଜିତ, ଅଳସୁଆ, ମାନେ ଦୂରଦୃଷ୍ଟିହୀନ, ଏଇ ଯେଉଁ କେତେକ ଖରାପ ଗୁଣ ଆପଣଙ୍କର ଅଛି, ଏଇ ଗୁଣକୁ ଯଦି ଆପଣ ସକାରାତ୍ମକ ଚିନ୍ତନକୁ ଆପଣେଇ ନେବେ, ଏଇ ଗୁଣକୁ ପରିତ୍ୟାଗ କରିବେ, ତାହେଲେ ଆପଣଙ୍କର ଦେଖିବେ ଗ୍ରହ ଦୋଷ, କର୍ମ ଦୋଷ ଧୀରେ ଧୀରେ ବଦଳି ସକ୍ଷମ ହେବ। କାରଣ ସତ ଜଗିଥିଲେ ଭାତ ମିଳେ। ତେଣୁ ଆପଣ ସତ୍ୟ ଜଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଏଇ ଯେଉଁ ଏତେ ଗୁଡ଼ିଏ ବୋଝ, ଟେନସନ୍, ଋଣ, କର୍ଜ ବା ଜବରେ ବିଫଳତା ବା କର୍ମକ୍ଷେତ୍ରରେ ବିଫଳତା, ଇଏ ସବୁ ନିଶ୍ଚିତ ଭାବରେ ସକାରାତ୍ମକରେ ପରିଣତ ହେବ। କାରଣ ପଜିଟିଭ ଜିନିଷ ଦେହରେ ରହିଲେ ଖାଲି ପଜିଟିଭ କାର୍ଯ୍ୟ ହିଁ ହେବ। ଆଉ ନେଗେଟିଭ ରହିଲେ ତାର ଦ୍ୱିଗୁଣିତ କ'ଣ, 100 ଗୁଣ ନେଗେଟିଭ ବଢ଼ି ବଢ଼ି ଚାଲିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭାଇ ଭଉଣୀ, ବୃଷରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ ନିଜର ସକାରାତ୍ମକ ଗୁଣରେ ରହିବା ପାଇଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ଆପଣଙ୍କର ପାଇଁ ଆପଣଙ୍କର ଏଇ ଯେଉଁ ଜୀବନରେ ଆଜି କୌଣସି ବ୍ୟକ୍ତି ହୁଏତ ସାକ୍ଷାତ ହେଇପାରନ୍ତି। ସେ ପୁରୁଷ ହୁଅନ୍ତୁ ଅଥବା ମହିଳା ହୁଅନ୍ତୁ, ଯିଏକି ଆପଣଙ୍କୁ ସହାୟତାର ହାତ ସେ ନିଶ୍ଚିତ ଭାବରେ ବଢ଼େଇବେ, ସାହାଯ୍ୟ ବି କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ଲଭ୍ ରିଲେସନ୍ ଆପଣଙ୍କୁ କେହି ମହିଳା, ଆପଣଙ୍କର ବନ୍ଧୁ, ମା ଯାହା ବି ହେଇପାରନ୍ତି, କେହି ବି ସାହାଯ୍ୟ କରିପାରନ୍ତି। ଆଉ ମନି କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଯଦି ମୁଁ କହିବି, କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ, ଗାଇଡାନ୍ସ ମିଳିପାରେ ଆପଣଙ୍କୁ। ଚାକିରି, ବ୍ୟବସାୟ ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ସ୍ୱାସ୍ଥ୍ୟ ଖରାପ ଟିକେ ରହିପାରେ, ଉପଯୁକ୍ତ ଚିକିତ୍ସା କରିବା ଆବଶ୍ୟକ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଆଜି ସବୁ ପରେ ବି ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କର ଆତ୍ମସନ୍ତୋଷ ହେଲା ପରି ଦିନ ଆଜି ଅଛି। କୌଣସି କଥାକୁ ନେଇ ଆପଣ ଆତ୍ମସନ୍ତୋଷ ହେଇପାରନ୍ତି, ଖୁସି ବି ହେଇପାରନ୍ତି ବା କୌଣସି କାର୍ଯ୍ୟକୁ ନେଇକି ଆପଣ ଆତ୍ମସନ୍ତୋଷ ହେଇପାରନ୍ତି। ବହୁତ ଭଲ ଦିନ ଅଛି। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କ ରାଶିର ଶାସକ ଗ୍ରହ ହେଲେ ବୁଧ। ଏଇ ବୁଧଙ୍କର ଭଲ ଗୁଣ ହିସାବରେ କହିବାକୁ ଗଲେ ଆପଣଙ୍କର ଯେଉଁ ଶକ୍ତି ଅଛି, ସକାରାତ୍ମକ ଗୁଣ, ପ୍ରଚଣ୍ଡ ବୌଦ୍ଧିକ ଶକ୍ତି, ନିର୍ଭୀକ, ସ୍ପଷ୍ଟବାଦୀ, ସତ୍ୟାନୁରାଗୀ, ହାସ୍ୟ କୌତୁକ ପ୍ରିୟ, କଳାକାର, ବହୁମୁଖୀ ପ୍ରତିଭା, ଜ୍ଞାନୀ, ସ୍ୱାଧୀନ ଚେତା, ଗୁଣଗ୍ରାହୀ, ପ୍ରସନ୍ନଚିତ, ଉତ୍ସାହୀ, ଅନୁସନ୍ଧାନକାରୀ, ଅନେକ ଯୋଜନାକାରୀ, ଗବେଷକ ମଧ୍ୟ ଆପଣ ହେଇଥାନ୍ତି। କିନ୍ତୁ ଏ ବହୁତ ଉତ୍ତମ କଥା, ଭଲ ଦିନ, ଭଲ କଥା। କିନ୍ତୁ ଆପଣଙ୍କ ଭିତରେ ଏଇ ଯେଉଁ ନକାରାତ୍ମକ ଗୁଣ କେତେ ଗୁଡ଼ିଏ ରହୁଛି, ତାକୁ ଯଦି ଆପଣ ଦୂରୀଭୂତ କରିବେ, ତାହେଲେ ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀ ବା ଗୁରୁଜନ ମାନେ, କ'ଣ ସେ ନକାରାତ୍ମକ ଗୁଣ ଆପଣ ଜାଣନ୍ତୁ। ଅତ୍ୟନ୍ତ ଭାବପ୍ରବଣ ହେବା, ଅନିଶ୍ଚିତ ତଥା ମାନେ ଦାଦୁଲ୍ୟମାନ ଭାବନା, ଯେଉଁ ଭାବନାକୁ ସମ୍ଭବ ନୁହଁ, ସ୍ୱାର୍ଥ କେନ୍ଦ୍ରିକ ମନୋଭାବ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଅଯତ୍ନ, ଅପରିଚ୍ଛନ୍ନ ଆପଣ ସବୁବେଳେ ରହିପାରନ୍ତି। ଅନ୍ୟ ମନସ୍କ ମଧ୍ୟ କେହି କେହି ରହିପାରନ୍ତି। ନିର୍ଦ୍ଦୟ, ନୃଶଂସ ହୃଦୟ ଓ କଠୋର ହୃଦୟ ଯେଉଁ କଥା କୁହନ୍ତି, ଏଗୁଡ଼ାକ ଆପଣଙ୍କ ଭିତରେ ପରିପୂର୍ଣ୍ଣ ହେଇକି ରହିବ। ବିଦ୍ରୁପାତ୍ମକ ଭାବନା, ଯାହାକି ଅନ୍ୟକୁ ହୀନ ମନେ କରିବା, ପ୍ରଶଂସା ପାଇବାକୁ ନିଜେ ଆଗ୍ରହୀ ହେବା, ଏସବୁ ଆପଣଙ୍କ ଭିତରେ ନକାରାତ୍ମକ ଗୁଣକୁ ଆପଣ ପରିତ୍ୟାଗ କରିବା ଆବଶ୍ୟକ ଅଛି। ପ୍ରବଳ ଯୌନ ଲିପ୍ସା, ପ୍ରତିକୂଳ ତଥା ଓଲଟା ଚିନ୍ତାଧାରା, ସନ୍ଦେହ, ପ୍ରତି କଥାରେ ସନ୍ଦେହ କରିବା, ଭଲ କଥାରେ ମନ୍ଦ ଦିଗକୁ ଦେଖିବା, ଖାମଖିଆଲି, ଚପଳାମି, ପାଗଳାମି, ଏସବୁ ଆପଣଙ୍କର ଲକ୍ଷଣ ହୋଇଥିବାରୁ ଖରାପ ଲକ୍ଷଣ। ଏହି ନକାରାତ୍ମକ ଗୁଣକୁ ଯଦି ଆପଣମାନେ ପରିତ୍ୟାଗ କରି ଓନ୍ଲି ଖାଲି ସକାରାତ୍ମକ ଗୁଣକୁ ଯଦି ଆପଣମାନେ ଗ୍ରହଣ କରୁଛନ୍ତି, ଦେଖିବେ ଆପଣଙ୍କୁ ଆଉ କିଛି ପ୍ରତିକାର କରିବାକୁ ପଡ଼ିବନି। ଏଇ ଗୁଣକୁ ତ୍ୟାଗ କରିଦିଅନ୍ତୁ, କୌଣସି ଜିନିଷ ବ୍ୟବହାର କରିବାକୁ ପଡ଼ିବନି, କିଛି ପ୍ରତିକାର କରିବାକୁ ପଡ଼ିବନି। ଅଟୋମେଟିକ୍ ଆପଣଙ୍କ ରାସ୍ତା କ୍ଲିୟର ହେଇଯିବ ଆଉ ଏ ପଜିଟିଭ ଭାବନାରେ ସବୁ ପଜିଟିଭ ଆପଣଙ୍କର ମାନେ ହେଇଯିବ। ପ୍ରତ୍ୟେକ କାର୍ଯ୍ୟ ବିଜୟ ହାସଲ କରିବାର ରାସ୍ତା ମଧ୍ୟ କ୍ଲିୟର ହେଇଯିବ। ଆପଣ ଥରେ କରିକି 6 ମାସେ, ବର୍ଷେ ଏମିତି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଦେହ ଶୁଦ୍ଧି ହେବା ସଙ୍ଗେ ସଙ୍ଗେ କାର୍ଯ୍ୟ ବି ସିଦ୍ଧ ମଧ୍ୟ ହେଇଯିବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ପାଖରେ ବହୁତ ଭଲ ନିରବତା ରହିବ, ସାନ୍ତ୍ୱନାର ଶାନ୍ତି ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଏବଂ ନିରବତା ରକ୍ଷା କରି ପାରିବେ। ଆପଣ ଏବେ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝି ମାନେ ଆପଣ ନିଜକୁ ନିଜ ବୁଝି ସାରିଛନ୍ତି, ମୋ ଜୀବନରେ ଅଯଥା ବ୍ୟକ୍ତିଙ୍କ ସହିତ ମିଶିବା ନାହିଁ। ବର୍ତ୍ତମାନ ଆପଣ ବୁଝି ଯାଇଛନ୍ତି, ମୋର ଭଲ ଯେଉଁମାନେ ଚାହୁଁଛନ୍ତି, ମୁଁ ସେମାନଙ୍କ ସାଥିରେ ମିଶିବି ଆଉ ଅଯଥା ଲୋକଙ୍କ ସହିତ ନୁହଁ। ଏବେ ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, କାରଣ ଅତୀତରେ ଆପଣ ବହୁତ ଖରାପ ସିଚୁଏସନକୁ ଦେଖିଛନ୍ତି। ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇଆ ଭାବିବେ। ଆପଣ ଏବେ ବୁଝିଛନ୍ତି ଯେ କି କାହାକୁ କୋଉଠି କ'ଣ କରିବାକୁ ପଡ଼ିବ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଇଏ ସବୁ କଥା ମନକୁ ଅଟୋମେଟିକ୍ ଆପଣଙ୍କର ଆସିବ। ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର ଯଦି କରିନାହାନ୍ତି, ଆପଣ ଲକ୍ଷ୍ୟ ସ୍ଥିର କରନ୍ତୁ, କ'ଣ କରିବେ, କେଉଁ କାମ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣ ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ବି ରହୁଛି। ଆଉ ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନର କାର୍ଡ ଏ ସମୟ କହୁଛି ଯେ ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ରଖନ୍ତୁ। ଯଦି ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟା ଭିତରେ ରହୁଛି, ତାର ମଧ୍ୟ ସୁଧାର ଯଦି ଆସୁନାହିଁ, ତେବେ ଖରାପ ଅଭ୍ୟାସ ଗୁଡ଼ିକୁ ମଧ୍ୟ ବର୍ଜନ କରନ୍ତୁ। ଦେଖିବେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର ଶରୀର ଠିକଠାକ ରହିବ। ଆଜି ଆପଣଙ୍କର ମନ ନିଶ୍ଚିତ ଭାବରେ କିଛି ଗୋଟେ ମନ ଭିତରେ ଜାଗ୍ରତ ହେବ। ଦେବ ପୂଜା କରିବା, ଦେବତା ମନ୍ଦିର ଯିବା, ଗୁରୁଜନମାନଙ୍କୁ ସେବା କରିବା, ପୁରାଣ ଶାସ୍ତ୍ର ବିଷୟରେ ଜାଣିବା, ଇଏ ସବୁ ଆପଣଙ୍କ ମନ ଭିତରେ ଆଜି ଆସିବ। ବହୁତ ଭଲ କଥା। ତେଣୁ ଏଇ କର୍କଟ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତେଣୁ ଏଇ ଚନ୍ଦ୍ରଙ୍କର ପ୍ରଭାବର ସକାରାତ୍ମକ ଗୁଣ ମଧ୍ୟ ଆପଣ ଜାଣନ୍ତୁ, ତାପରେ ନକାରାତ୍ମକ ଗୁଣ ବିଷୟରେ ମଧ୍ୟ ଆପଣ ଜାଣିବେ। ଏଇ ସକାରାତ୍ମକ ଗୁଣକୁ ଯଦି ଆପଣ ଜଗିବେ, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ କୌଣସି ବିପଦ ବା କୌଣସି ଅସୁବିଧା ସମ୍ମୁଖୀନ ଆପଣ ହେବେ ନାହିଁ। ନିଶ୍ଚିତ ଭାବରେ ଆପଣ ସକାରାତ୍ମକ ଗୁଣ ପ୍ରଭାବରେ ସବୁ କିଛି ଦୂରୀଭୂତ ହେଇଯିବ। ତେବେ ଏଇ ସକାରାତ୍ମକ ଗୁଣ କ'ଣ ନା ସହାନୁଭୂତି ସମ୍ପନ୍ନ ଆପଣଙ୍କର ରହିବ, ଦରଦି ହୃଦୟ, ଅନୁଭୂତି ସମ୍ପନ୍ନ, ସଂକଳ୍ପବାଦୀ, ମନସ୍ଥବିତ୍, ମାନେ ଅଦାଶ୍ରୀବାଦୀ, କଷ୍ଟ ସହିଷ୍ଣୁ, ଏସବୁ ଗୁଣ ରହିବ। କିନ୍ତୁ ଏଇ ଯେଉଁ ଖରାପ ଗୁଣ ଆପଣଙ୍କ ଭିତରେ କ'ଣ ଅଛି ନା ଖିଆଲି, ସ୍ପର୍ଶ କାତର, କପଟି, ମନ ଭିତରେ କପଟ ରହୁଛି, ସ୍ୱାର୍ଥପର, ଅସ୍ଥିର ଚିତ୍ତ, ନୈରାଶ୍ୟବାଦୀ, ଅନିଷ୍ଟ ଚିନ୍ତାଧାରା, ଭାବ ପ୍ରବଣ ପ୍ରକୃତି, ରାଜକୀୟ ଢାଞ୍ଚାର କଥାବାର୍ତ୍ତା, ଚାଲିଚଳଣି, ଏସବୁ ଆପଣଙ୍କ ଭିତରେ ରହୁଛି। ତେଣୁ ଏଗୁଡ଼ାକୁ ଯଦି ଆପଣ ପରିହାର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସକାରାତ୍ମକ ଗୁଣ ଅନୁସାରେ ଯଦି ଆପଣ ଗତି କରୁଛନ୍ତି ଲାଇଫକୁ, ଗୋଟାଏ ବର୍ଷ କରିକି ଦେଖନ୍ତୁ, ଆପଣଙ୍କର ମାନେ ଦେହ ବି ଶୁଦ୍ଧ ହେଇଯିବ। ଅନେକ ସକାରାତ୍ମକ ଗୁଣ ପ୍ରଭାବରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ ନିଶ୍ଚିତ ହେବ। ଏଠି କିଛି ଦେଣି ନେଣି ନାହିଁ, କିଛି ପରୀକ୍ଷା କରିବାର ନାହିଁ, କିଛି ପିନ୍ଧିବାର ନାହିଁ, କିଛି କରିବାର ନାହିଁ। କେବଳ ଗୁଣ ଜଗନ୍ତୁ। ଗୁଣ ଜଗିଲେ ମଧ୍ୟ ଆପଣ ସକାରାତ୍ମକ ଗୁଣ ଅନୁସାରେ ପଜିଟିଭ ସବୁ କାମ କରିବ, କିଛି ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଈଶ୍ୱର ମଧ୍ୟ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଡାକକୁ ଅନେଇକି ରହିଥିବେ। ଯାହା ଚିନ୍ତା କରିବେ, ତାହା ମଧ୍ୟ ସେ ପୂରଣ କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ ଦ୍ୱାରା କିମ୍ବା ଆପଣଙ୍କ ସହ କିଛି ଗୋଟେ ଭୁଲ ହେବାର ସମ୍ଭାବନା ରହୁଛି। ତାକୁ ଆପଣ କିଛି ବହୁତ ଦିନର କଥା ହଉ ବା କିଛି ଦିନର କଥା ହଉ, ତାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେଇପାରେ। ଭଗବାନ ଆପଣଙ୍କୁ କିଛି ଗୋଟେ ମୌକା ପ୍ରାୟ ଦଉଛନ୍ତି। ଭଗବାନ କିଛି ଗୋଟେ ମୌକା ଦଉଛନ୍ତି, ଯାହା ଫଳରେ କି ଆପଣ ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରହିବ, କିନ୍ତୁ ମନ ଖରାପ କରନ୍ତୁନି, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦଉଛନ୍ତି, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ବଢ଼ିବାର ଯୋଗ ମିଳିଯିବ। ଏମିତି ମନସ୍ତାପ କରିକି ବସିବା କିମ୍ବା ମନସ୍ତାପ କରିକି ଚିନ୍ତା କରିବା, ଦୁଃଖରେ ରହିବା, ଏସବୁ ଭାବନା ମନ ଭିତରକୁ ଆଣିଲେ ଆପଣଙ୍କର କିଛି ହାତ ଛଡ଼ା ହେଇଯାଇପାରେ। ତେଣୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଯଦି ମାନେ ମନ ଫ୍ରି ନ ରଖିବେ, ଅପଯଶ ହିଁ କେବଳ ଅପଯଶ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ, ଲଭ୍ ରିଲେସନ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ କରିପାରନ୍ତି। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର କଥା କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ରବି। ଏଇ ରବିଙ୍କର କେତେ ଗୁଡ଼ିଏ ଭଲ ଗୁଣ କଥା। ଏଇ ଭଲ ଗୁଣକୁ ନେଇକି ଯଦି ଆପଣ ଜୀବନ ସାରା ଚାଲିବେ, ଆପଣଙ୍କ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଘଟିବ ନାହିଁ। ପ୍ରତ୍ୟେକ ଜିନିଷ ଆପଣଙ୍କର ସବୁ ଭଲରେ ଭଲରେ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କ ଇଚ୍ଛା, ଲକ୍ଷ୍ୟ ସବୁ କିଛି ପୂରଣ ହେଇଯିବ। ତେବେ କ'ଣ ସେ ସକାରାତ୍ମକ ଗୁଣ ନା ଉଦାରତା, ଭଦ୍ରତା, ବଦାନ୍ୟତା, ମର୍ଯ୍ୟାଦାପୂର୍ଣ୍ଣ ସମ୍ପୂର୍ଣ୍ଣ, ଆନ୍ତରିକତା, ସ୍ନେହ, ପ୍ରେମ, ଦୟାଳୁ, ବିଶ୍ୱସ୍ତ, ନିଷ୍ଠାପର ସ୍ୱଭାବ, ସ୍ୱାବଲମ୍ବୀ, ମାନେ ଆତ୍ମବିଶ୍ୱାସୀ, ଆତ୍ମସଚେତନ ପ୍ରିୟ, ଆଦର୍ଶ ଜ୍ଞାନ ପ୍ରଖର, ଚେତା ଦଳପତି, ଉଚ୍ଚ ବିଳାସ, ଏଇ ଯୋଉ ରମଣୀ ମାନେ କୁଳଶ୍ରେଷ୍ଠା, ଉଦାରମନା, ପିତୃ ମାତୃବତ୍ସଳା, ସୌଭାଗ୍ୟବତୀ, ଧର୍ମପ୍ରାଣା ମଧ୍ୟ ଏମାନେ ହୋଇଥାନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଏଇ ଭାବନା ନେଇକି ନିଜ ଜୀବନକୁ ଗଢ଼ି ଚାଲିବେ, ନିଜ ଭାବନା ଭିତରେ ସଦାବେଳେ ରହିପାରିବେ, ତାହେଲେ ଆପଣଙ୍କର କଣ୍ଟାଟି ବି ଫୁଟିବ ନାହିଁ। କିନ୍ତୁ ଆପଣଙ୍କର ଏଇ ରବିଙ୍କ କାରଣର ଯୋଉ ନକାରାତ୍ମକ ଗୁଣ ବି କିଛି ଅଛି, ସେ ନକାରାତ୍ମକ ଗୁଣଟିକୁ ଆପଣଙ୍କ ମନ ଭିତରୁ ସ୍ପଷ୍ଟ ଭାବରେ ଦୂରୀଭୂତ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଜୟଯୁକ୍ତ ହେବ। କ'ଣ ସେ ନକାରାତ୍ମକ ଗୁଣ ନା ଉଦ୍ଧତ, ଜିଦିଖୋର, ଗର୍ବୀ, ଦାମ୍ଭିକତା, ଅହଙ୍କାରୀ ସ୍ୱଭାବ, ପ୍ରତିହିଂସା ପରାୟଣ, ଅଧୈର୍ଯ୍ୟ, ପ୍ରଚଣ୍ଡ ସମ୍ଭୋଗ ପ୍ରିୟ, ସବୁ କାର୍ଯ୍ୟରେ ବିଳମ୍ବ, ଦୀର୍ଘସୂତ୍ରୀ। ତେଣୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଏଇ ଯୋଉ ଭାବନା କଥା କହିଲି, ନକାରାତ୍ମକ ଭାବନା, ୟାକୁ ଯଦି ଆପଣ ଦୂରୀଭୂତ କରିଦେଉଛନ୍ତି, ସକାରାତ୍ମକ ଭାବନା ଅନୁସାରେ ଯଦି ଆପଣ ଜୀବନକୁ ଗଠନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ଆଉ ବ୍ୟବହାର କରିବାକୁ ପଡ଼ିବନି, ପ୍ରତିକାର କରିବାକୁ ପଡ଼ିବନି। ସବୁ ଗ୍ରହ ପ୍ରତିକୂଳ ଅନୁକୂଳ ରହିବେ, ସବୁ କାର୍ଯ୍ୟ ଆପଣଙ୍କର ବିଜୟ ଲାଭ ହେବ। ଗୋଟିଏ ବର୍ଷ ଆପଣ ନୀତି ନିୟମ ମାନି କରନ୍ତୁ। ଆଜି କ'ଣ ନୀତି ନିୟମ ଅଛି? କେବଳ ନ୍ୟାୟ ଧର୍ମରେ ଚାଲିବା, କାହାର ଅନିଷ୍ଟ କରିବା ନାହିଁ, ଖରାପ ଚିନ୍ତା ମନ ଭିତରୁ ବାହାର କରିଦେବା। ଏ ଭାବନାକୁ ଆପଣ ଥରେ ଆପଣଙ୍କ ଭିତରକୁ ନେଇକି ଦେଖନ୍ତୁ, ତାପରେ ଆପଣ ଜାଣିବେ, ନିଶ୍ଚିତ ଭାବରେ ଜାଣିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଇଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଆପଣଙ୍କୁ ମିଳିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ନିଶ୍ଚିତ ଭାବରେ ଖୋଲିଯିବ। ଆପଣ ଯାହା କରିବେ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ସାହାଯ୍ୟ ବି ମିଳିବାର ଆଶା କରାଯାଉଛି। ଯଦି ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନରେ ନୂଆ ଜୀବନସାଥୀ ପ୍ରାୟ ଆପଣଙ୍କ ସହିତ କେହି ଏମିତି ମନ ମିଳେଇ ପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚୁନିଟି ଆପଣଙ୍କ ହାତକୁ ଆସିପାରେ କିମ୍ବା କୌଣସି ସାଥିରେ ପଦୋନ୍ନତି ହେଲା ପରି ଜଣାଯାଉଛି। ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ କିଛି ତ ନୂଆ ହେଇପାରେ। ଆଉ ବ୍ୟବସାୟ ମାନେ ଚିନ୍ତାଧାରାରେ, ନୂଆ ଚିନ୍ତାଧାରାରେ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ଏ କାର୍ଡ କହୁଛି, ସୁରକ୍ଷା, ସ୍ଥିରତା ନିଶ୍ଚିତ ଆସିବ। ସ୍ୱପ୍ନ ଦେଖୁଛନ୍ତି ଯାହା, ତାହା ପୂରଣ ହେବ। ସମୟ ଆସିଛି, ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରନ୍ତୁ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଆପଣ ଯାହା ବି ସ୍ଥିର କରିବେ, କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣମାନେ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ଉତ୍ସବ, ଅନୁଷ୍ଠାନ କିଛି ଆପଣଙ୍କ ଭିତରେ ଆସିପାରେ। କୌଣସି ଖୁସି ନିଶ୍ଚିତ ଭାବରେ କରିବା ପାଇଁ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। ଆପଣ ବହୁତ ଫ୍ରେଶ୍ ରହିବେ, ବହୁତ ଖୁସି ବି ମଧ୍ୟ ରହିବେ। କିନ୍ତୁ ଏଇ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ବୁଧଙ୍କର ଭଲ ଗୁଣ ଭାବରେ ସରଳ ହୃଦୟ, ଧୈର୍ଯ୍ୟବାନ, ଶାନ୍ତ ଶିଷ୍ଟ, ସାଧୁ ସ୍ୱଭାବ, ଶାସ୍ତ୍ର ପୁରାଣ ପ୍ରିୟ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣ ଭକ୍ତି, ଧୈର୍ଯ୍ୟବାନ, ସ୍ପଷ୍ଟ ଅଭିବ୍ୟକ୍ତି, ବିଶ୍ଳେଷଣାତ୍ମକ ବୁଦ୍ଧି, ପ୍ରଭେଦ ନିର୍ଣ୍ଣୟକ କିମ୍ବା ଚେତନା ମଣିଷ ଚିହ୍ନିବାରେ ଆପଣ ଦକ୍ଷ ବି ମଧ୍ୟ ଅଟନ୍ତି। ଏସବୁ ଗୁଣ ଆପଣଙ୍କର ରହିବା ଭଲ, କିନ୍ତୁ ରହିବା ଆବଶ୍ୟକ ଅଛି। କିନ୍ତୁ ଆପଣଙ୍କ ଭିତରେ ଯେଉଁ ଖରାପ ଗୁଣ ଟିକେ ରହୁଛି, କ'ଣ ନା ସଂକୀର୍ଣ୍ଣ ମନୋଭାବ, କଠୋରପନ୍ଥୀ, ଜଟିଳତା, ନିଜ ସ୍ୱାର୍ଥ ରକ୍ଷକ। ଏଇ ଯୋଉ ପ୍ରକୃତି ନିଜର ଦୋଷ ଥାଏ, ଅନ୍ୟର ଦୋଷ ଦର୍ଶାଇବାରେ ଆପଣ ବି ଦକ୍ଷ ଅଟନ୍ତି। ନିଜର କଳହ ପ୍ରିୟ, ଦୈନ୍ୟ ଆପଣ ମଧ୍ୟ ହେଇଥାନ୍ତି। ତେଣୁ ଏଇ ଯୋଉ ଗୁଣ, ନକାରାତ୍ମକ ଗୁଣକୁ ଯଦି ଆପଣ ପରିତ୍ୟାଗ କରି ସକାରାତ୍ମକ ଗୁଣକୁ ଆପଣେଇ ନେଉଛନ୍ତି, ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ସୀମାରେ ପହଞ୍ଚିବାର କିଛି ବି ବାଧାବିଘ୍ନ ଉପୁଜିବ ନାହିଁ। ଆପଣ କେବଳ କଥା ମାନି ନିଜ ଦେହକୁ ଶୁଦ୍ଧ କରି ଦେଖନ୍ତୁ। ଦେଖିବେ, ଆପଣଙ୍କୁ କୌଣସି କବଚ ଧାରଣ କରିବାକୁ ପଡ଼ିବନି, ରୁଦ୍ରାକ୍ଷ ଧାରଣ କରିବାକୁ ପଡ଼ିବନି କିମ୍ବା କୌଣସି ମୂଳ ବି ଧାରଣ କରିବାକୁ ପଡ଼ିବନି। କୌଣସି ବି କିଛି ଆବଶ୍ୟକ ନାହିଁ। ଦେହ ଶୁଦ୍ଧ ହେଲେ ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଶୁଦ୍ଧ ଭାବରେ ପରିଚାଳିତ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି। ଏ କାର୍ଡ଼ ଆପଣଙ୍କର ନେଗେଟିଭ୍ କାର୍ଡ଼ ଆସିଛି। ଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି ବା ଖରାପ ଲୋକ ପ୍ରାୟ ରହୁଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କର ଜିନିଷକୁ ଖରାପ କରୁଛନ୍ତି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ଯିବେ, କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ହୁଏତ ଆପଣଙ୍କ ଭିତରେ କିଛି ଖରାପ ଶକ୍ତି ବା ଖରାପ କାର୍ଯ୍ୟ କିମ୍ବା ନଚେତ୍ କାହାର କୌଣସି ଖରାପ ବ୍ୟକ୍ତି ବି ଆପଣଙ୍କ ପାଖରେ ହେଇପାରନ୍ତି କିମ୍ବା କୁସଙ୍ଗ ମଧ୍ୟ ଆପଣଙ୍କର ହେଇପାରେ। ଶୀଘ୍ର ଏ ଅଭ୍ୟାସକୁ, ଏସବୁ ଲୋକଙ୍କ ଠାରୁ ମଧ୍ୟ ଆପଣ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ଶୁଭାରମ୍ଭ ଯେଉଁ ମାନେ କରନ୍ତୁ ନାହିଁ। କାହିଁକି ନା ଆଜି ପାଇଁ ଦିନ ଠିକ୍ ଠାକ୍ ଲାଗୁନାହିଁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଆଜି ଦେଖାଦେଇପାରେ। ବାକ ସଂଯମତା ରକ୍ଷା କରିବା ଆବଶ୍ୟକ ଅଛି। ଲଭ୍ ରିଲେସନ୍ ଫାଷ୍ଟ ସୃଷ୍ଟି ହେଇପାରେ। ବ୍ୟବସାୟ ମାନେ ମନ୍ଥର ଗତି ଦେଇ ବ୍ୟବସାୟ କରିପାରନ୍ତି, କାରଣ ଇଏ ଟେରୋ ଡେକ୍ର ଯେଉଁ ନେଗେଟିଭ୍ କାର୍ଡ଼ ଅଛି, ଏ କାର୍ଡ଼କୁ ମନେ ରଖନ୍ତୁ। ଡେଭିଲର ମାନେ ଗୋଟେ ଶୈତାନ। ଅର୍ଥାତ୍ ଦିମାଗ ଭିତରେ ଯଦି ଏଇ ଗୋଟେ ମାନେ ଶୈତାନର ଚିତ୍ର ଅଛି, ଦିମାଗର ଚିତ୍ର ଅଛି, ଦେଖନ୍ତୁ। ମାନସିକ ଟେନସନ୍, ଚିନ୍ତା ଲାଗି ରହିପାରେ। ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଆପଣ ଚାହିଁପାରନ୍ତି। ଏପରି ମନୋଭାବନା ତ୍ୟାଗ କରିଦିଅନ୍ତୁ। ଯେଉଁଥିରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ଆପଣ ବାହାରି ଆସନ୍ତୁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣ ଆଜି ଯେକୌଣସି ପ୍ରକାର ହେଉନା କାହିଁକି ପରଶ୍ରୀ କାତରତା ହେଇପାରନ୍ତି, ପରାଧୀନରେ ରହିପାରନ୍ତି। ତେଣୁ ଆଜି ଯେହେତୁ ସମୟ ଭଲ ନାହିଁ, ଆପଣ କେୟାରଫୁଲ୍ ରୁହନ୍ତୁ। ଭାଙ୍ଗିଯିବା, ତୁଟିଯିବା, କାହା ସହିତ ଦ୍ୱନ୍ଦ୍ୱ, କଳି, ଝଗଡ଼ା, ଝୁଟ ଝାମେଲା ଏମିତି ହେଇପାରେ। ଆପଣ ଟିକେ କେୟାରଫୁଲ୍ ଆଜି ରହିବା ଆବଶ୍ୟକ ଅଛି। ଆପଣ ବହୁତ ପାୱାର ଲେସ୍ ଆଜି ଅନୁଭବ କରିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, ଭାଷା ବି ରହିବ ନାହିଁ କଣ୍ଟ୍ରୋଲରେ। ଆପଣ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ ନାହିଁ। ଆପଣଙ୍କୁ ଖରାପ କରିପାରନ୍ତି, କ୍ରିଟିସାଇଜ୍ କେହି କରିପାରନ୍ତି, ଲୋକେ ଆପଣଙ୍କୁ ଠକି ବି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ ଏ ଚନ୍ଦ୍ରଙ୍କର କାର୍ଡ଼ ଆସିଛି। ଆପଣ ଆଜି ସତ୍ୟ ପଥରେ ଚାଲିବା, ଆପଣ ଦୁଇଟି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯିବା କିମ୍ବା କୌଣସି ନିଷ୍ପତ୍ତି ନେଇ ନପାରିବା, ଆପଣ ଦୁଇ ଜଣଙ୍କ କାର୍ଯ୍ୟ ଭିତରେ ଫସିଯିବା, କିନ୍ତୁ ନିଷ୍ପତ୍ତି ନେବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଠିକ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଗୋଟିଏ କଥା ଆସୁଛି ଯେ ନିଜର ଏଠାରେ ଗୋଟିଏ କଥା ଯାହାକି ମନ ଭିତରକୁ ଉଙ୍କି ମାରୁଛି, ଇ ଆପଣଙ୍କର ନିଜର କୌଣସି ବୁଦ୍ଧିକୁ କଣ୍ଟ୍ରୋଲରେ ରଖିବାକୁ ଆପଣ ଆଜି ଚେଷ୍ଟା କରିବା ଆବଶ୍ୟକ ଅଛି। ଲଭ୍ ରିଲେସନସିପ୍ରେ ଆପଣ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଟିକେ ଚାଲିପାରେ କିମ୍ବା ଚାଲିଛି, ଯାହାକୁ ସମାଧାନ କରିପାରିନାହାନ୍ତି ପ୍ରାୟ ଜଣାଯାଉଛି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ହିଁ ବାଛିବାକୁ ଚେଷ୍ଟା ରହିବ। କ୍ୟାରିୟର ଏବଂ ମନି ରିଲେଟେଡ୍ ପାଇଁ ଦୁଇଟା ଭିତରୁ କୋଉଟା କରିବେ, ତାହା ବି ମଧ୍ୟ ଆପଣଙ୍କୁ ବାଛିବାକୁ ପଡ଼ିପାରେ। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟ ଜାଗ୍ରତ ହେବ, ଯେଉଁ ଭୟ ଏଇ କାମ ମୁଁ କରିପାରିବି କି ନାହିଁ, ଏମିତି ମନୋଭାବ ଆପଣଙ୍କ ଭିତରେ ରହିବ। ଆପଣ ମନକୁ ସ୍ଥିର, ଗମ୍ଭୀର ଭାବରେ ଚିନ୍ତାଧାରାରେ ଯେଉଁ କାମ କରୁଛନ୍ତି, ଗୋଟିଏ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କ କଥା ମୁଁ ଯଦି କହିବି, ମୋର ପ୍ରିୟ ଧନୁରାଶି, ଆପଣ ଆଜି କୌଣସି କାର୍ଯ୍ୟରେ ପ୍ରାୟ ଫେଲୁଅର ହେଇପାରନ୍ତି। ଆପଣଙ୍କର କିଛି ସତ୍ୟତା ଅଭାବ ପ୍ରାୟ ଦେଖାଦେଇପାରେ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆଜି ଗୋଟେ ଅନୁଶୋଚନା କରିବାର ଦିନ। କୌଣସି କଥାକୁ ନେଇକି, ଭାବ ପ୍ରବଣତାକୁ ନେଇକି ଆପଣ ଅନୁଶୋଚନା କରିବାର ଆବଶ୍ୟକ ଅଛି ପ୍ରାୟ ଜଣାଯାଉଛି। ବନ୍ଧୁମାନଙ୍କ ସହିତ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଗାଯୋଗର ଅଭାବ ବି ମଧ୍ୟ ଦେଖାଦେଇପାରେ। ଏ ନେଗେଟିଭ୍ କାର୍ଡ଼ ଅଟେ। ଲଭ୍ ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ ବି ହେଇପାରେ କୌଣସି କଥାକୁ ନେଇ। କାହାକୁ ଠକିବା ଯୋଗୁଁ ଏମିତି ଜୀବନର ସବୁ ଘଟଣା ଘଟିଥାଏ। ଜୀବନସାଥୀ କାହାରି କାହାରି ଅଲଗା ମଧ୍ୟ ହେଇଯାଇଥାନ୍ତି। ଆପଣଙ୍କ ସହ କୌଣସି ଭଲ ବି ହେଇପାରେ, ନ ହେଇପାରେ। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ କିମ୍ବା କୌଣସି ଭଲ ଲୋକଙ୍କଠାରୁ ସାହାଯ୍ୟ ନେବା ଉଚିତ ଅଛି। ଯଦି ସିଙ୍ଗଲ ଅଛନ୍ତି, କାହା ସହ ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ମଧ୍ୟ ଦୂରେଇ ଯାଆନ୍ତୁ। ଆପଣଙ୍କୁ ସେ ଅନ୍ଧକାରରେ ରଖି କିଛି ମାନେ ଆପଣଙ୍କୁ ଯେଉଁ କଥା କହନ୍ତି ଯେ କି ଏମିତି ଅନ୍ଧକାରରେ ରଖି କିଛି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆପଣ ଜାଣିପାରୁନାହାନ୍ତି। ଆଉ ଦେଖିବା ଯଦି କ୍ୟାରିୟର, ମନି ବାବଦରେ ଦେଖିବା, ଟେନସନ୍ ନିହାତି ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ଅନୁଶୋଚନା ଭାବରେ ସୂଚିତ ହେବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତାର ଯୋଗ ପ୍ରଦାନ କରୁଛି। ତେଣୁ ଆପଣ ଆଜି ଗୋଟିଏ ଦିନ କେୟାରଫୁଲ୍ ରୁହନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। କମ୍ପାନୀ, ଫ୍ୟାକ୍ଟରୀ ଯେଉଁମାନେ କାମ କରୁଛନ୍ତି, ମୋର ଭାଇ ଭଉଣୀମାନେ ନିହାତି କେୟାରଫୁଲ୍ ରୁହନ୍ତୁ। ବିଦେଶରେ ଯେଉଁମାନେ ଅଛନ୍ତି, ପାହାଡ଼, ଖଣି, ଜଙ୍ଗଲ ଏରିଆରେ ଯିଏ ବି କାମ କରୁଛନ୍ତି, ନିଶ୍ଚିତ ଭାବରେ କେୟାରଫୁଲରେ ସମୟ କାଟନ୍ତୁ। ଆପଣ କୌଣସି କଥା, କୌଣସି ଭାବନାକୁ ନେଇ ନିଶ୍ଚିତ ଭାବରେ ଆଜି ଅନୁଶୋଚନା ଭାବରେ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣ ବହୁତ କଷ୍ଟ ମାନେ ପରିଶ୍ରମ କରିବେ, ଆପଣଙ୍କୁ ଆଜି କିଛି ସଫଳତା ମିଳିବ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ଆଜି ମନ ଭିତରେ କିଛି ଉଚ୍ଚ ଆଶା ଅଛି, ତାହା ନିଶ୍ଚିତ ଭାବରେ ମିଳିପାରେ। ଅପେକ୍ଷା କରିଥିବା ଦୀର୍ଘଦିନ ସମସ୍ୟା ହୁଏତ ଦୂରୀଭୂତ ହୋଇପାରେ। ବଡ଼ ଧରଣର ଆଶା ଥିଲେ ତାହା ଧୀରେ ଧୀରେ ମଧ୍ୟ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହୁଛି। ସଫଳତା ମିଳିବ। ଉଚିତ ପରିଶ୍ରମର ମୂଲ୍ୟ ସେଲିବ୍ରେସନ ମିଳିବ। ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। "ଓಂ ବୃଂ ବୃହସ୍ପତେଃ ନମଃ" ଏହି ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ରହିବ। ଲଭ୍ ରିଲେସନ କିଛି ନୂଆ ଆସିପାରେ, ହୁଏତ ସେଲିବ୍ରେସନ ହେଇପାରେ। ବ୍ୟବସାୟ ମାନେ ସଫଳତାର ହସ୍ତାନ୍ତର ହେବେ। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ। ଭଲ ବିଦ୍ୟା ପ୍ରତି ମନ ବି ମଧ୍ୟ ରହିବ। ଆପଣ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଭଲ ଅଛି। ଆପଣ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟକୁ ନେଇ ଆଜି ଉଚ୍ଚ ଆଶା ଯେଉଁ ରଖିଛନ୍ତି, ତାହା ପୂର୍ଣ୍ଣ ହେବାର, ସଫଳ ହେବାର ସମୟ ବି ଅଛି ଯେ ଆପଣ ସଫଳ ହେଇପାରେ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ ଆଜି ସାବଧାନରେ ଟିକେ ରହିବାକୁ କୁହାଯାଉଛି। କୁମ୍ଭ ରାଶି, ଆପଣ ଆଜି ସାବଧାନରେ ରହିବାକୁ ପ୍ରାୟ କୁହାଯାଉଛି। ଧୈର୍ଯ୍ୟ ସହ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ପଶନ୍ତୁ ନାହିଁ, କାରଣ ଆଜି ଆପଣ କାହା ମୁହଁରେ ବି ଏମିତି କିଛି କହିଦେଇ ପାରନ୍ତି, ଯାହା ପାଇଁ ପୁଣି ପରେ ଭାବି ପାରନ୍ତି। ତେଣୁ ଏସବୁରୁ ଆଜି ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ ହୋଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପରେ ଆସିବା ପାଇଁ ସମୟ ଆଦୌ ଠିକ୍ ନାହିଁ। ମନି, କ୍ୟାରିୟର ବାବଦରେ ଯଦି କହିବି, ସଫଳତା ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହାର ଭଲ ଫଳ ବି ରହିବ, କିନ୍ତୁ ପଥରୋଧ ଅଛି। ପ୍ରତ୍ୟେକ କାର୍ଯ୍ୟରେ ବ୍ରେକ୍ ହେଲା ପରି କେହି କିଛି ଗୋଟେ ଅଦୃଶ୍ୟ ଶକ୍ତି ବ୍ରେକିଂ ନେବ, ପଥରୋଧ ହୋଇପାରେ। ତେଣୁ ଆଜି ଯେତେ ଦୂର ସମ୍ଭବ ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଭାବିଚିନ୍ତି, ବହୁବାର ଭାବିଚିନ୍ତି କରନ୍ତୁ ପ୍ରତ୍ୟେକ କାର୍ଯ୍ୟ। ଆଜି ସମୟ ନଷ୍ଟ ହୋଇପାରେ। ବିଫଳତା ଯୋଗ ଅଛି, ଯେହେତୁ ପ୍ରତିରୋଧକ ପ୍ରତି ପାଦେ ପାଦେକେ ଆପଣଙ୍କର କିଛି ବ୍ରେକଅପ୍ର ଜିନିଷ ରହୁଛି। ତେଣୁ ଆପଣ ଆଜି ଗୋଟେ ଦିନ ଭାବିଚିନ୍ତି କାର୍ଯ୍ୟରେ ହସ୍ତ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣଙ୍କର ଯଦି କହିବି, ଇଏ କେତୁଙ୍କର କାର୍ଡ଼ ଆସିଛି। ଆପଣଙ୍କ ପାଖରେ ବହୁତ ଶକ୍ତି ଆଜି ରହିବ, ଅର୍ଥର ଶକ୍ତି। ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି ହେଇପାରେ। ପୂର୍ଣ୍ଣ ଫଳ ପ୍ରାପ୍ତି ରହିପାରେ। ଭାବିଚିନ୍ତି ଆପଣ ଏମିତି କିଛି ଜାଗାରେ ପହଞ୍ଚି ପାରନ୍ତି ବା ପହଞ୍ଚିଛନ୍ତି, ଯାହା ଆପଣଙ୍କୁ ମୋକ୍ଷ ବା ରକ୍ଷା କରିବ। ବହୁତ ଖୁସି ଦିନ ଆପଣଙ୍କ ପାଇଁ ଅଛି। ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ଜୀବନରେ କିଛି ଭୁଲ ନିଶ୍ଚିତ ଭାବରେ ଭଲ ଚେଞ୍ଜେସ୍ ଆସିବ। କିଛି ଭୁଲ ବି ସୁଧୁରି ଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ ମଧ୍ୟ ଭଲ ରହିବ। ବ୍ୟବସାୟ ମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଆଗ୍ରହୀ ରହିବେ। ଆପଣ ବହୁତ ଲକ୍ଷ୍ୟ ସ୍ଥିର କରି କାମ କରିବେ। ବହୁତ କଠିନ ପରିଶ୍ରମ କରିବେ। ବହୁତ ମୋଟିଭେଟେଡ୍ ଫିଲ୍ କରିବେ। କାମରେ ଫୋକସ୍ ରଖିବେ, ଯାହାକି ଆପଣଙ୍କ କାମରୁ ପଛକୁ ହଟିବାର ଚାନ୍ସ ବି ରହିବ ନାହିଁ। ଯେମିତି ହେଲେ କାମକୁ ପୂରଣ କରିବେ। ଆପଣ ଯାହା ଭାବିଚିନ୍ତି ଭାବିବା, ଯେଉଁ ବିରୁଦ୍ଧରେ ଆପଣଙ୍କୁ କିଛି କିଏ କିଛି କହିବ, ଆପଣ କ୍ଷମା ବି କରିବା ସମ୍ଭବ ନୁହଁ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ଆଜି ମିଳିବ। ଆପଣଙ୍କ ମାଇଣ୍ଡରେ କିଛି ଏପଟ ସେପଟ ଚାଲିପାରେ। ମୋର ପ୍ରିୟ ମୀନରାଶି, ଆପଣଙ୍କ ପାଇଁ ସୁଖ ସମ୍ମାନର ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବିଜୟ ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଲାଭାନୁଲାଭ ରହିବ। ମୋର କମ୍ପାନୀ, ଫ୍ୟାକ୍ଟରୀ, ଜଙ୍ଗଲ, ପାହାଡ଼ ଅଞ୍ଚଳରେ ଯିଏ ଯେଉଁ ଏରିଆରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଦିନ ଭଲ ଅଛି, ସମୟ ଭଲ ଅଛି। ନିଶ୍ଚିତ ଭାବରେ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବେ ଆପଣ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟ ତ ଆପଣଙ୍କର ବର୍ତ୍ତମାନ ବିଦାୟ ଦେବାର ଉପସ୍ଥିତ ହେଇଗଲାଣି। ତେଣୁ ଅଧିକ କିଛି କହି ଆପଣମାନଙ୍କୁ ଆଉ ବାକ୍ୟ ଗଠନ କରିହେବ ନାହିଁ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଖାଲି ଗୋଟିଏ କଥା କହୁଛି। ଯଦି ଆପଣଙ୍କର ରାଶି ଆପଣଙ୍କୁ ଠିକ୍ ଲାଗୁଛି, ଯଦି ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେଉଛନ୍ତି, ଲାଇକ୍ ଟେ କରିବେ, ସେୟାର କରିବେ ଆଉ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମୟ ହେଇଯାଇଛି। ଏଇଠି କାର୍ଯ୍ୟକ୍ରମକୁ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି। ନମସ୍କାର।